ଆସି ମୁଁ ପହଞ୍ଚିବ। ଦେଖନ୍ତୁ ଏଇ ଯେଉଁ ପଥର ଅଛି ଯାହାକି ରାମ ସେତୁରେ ରାମଚନ୍ଦ୍ର ବସାଇଥିଲେ ଯେଉଁ ଫ୍ଲୋଟିଂ ଷ୍ଟୋନ୍ ଏଇ ମନ୍ଦିର ରଖିଲେ ଗଲେ ଗୋଟେ ଛୋଟ କୁଣ୍ଡ ଟାଇପ୍ର କରିକି ସେମାନେ ରଖିଛନ୍ତି ବସୁଛନ୍ତି ମନା କରି ନାଚିଥିଲେ ନାଚି କେତେବେଳେ ଲଟକା ଯେଉଁ ବନାଇଥିଲେ ତ ସେଇ କରୁଛନ୍ତି। ଫାଇନାଲ ଆମେ ଆସି ପହଞ୍ଚୁ ରାମକୁଣ୍ଡ ଆଉ ଯୋଉ ପଥର ଯୋଉ ବସାଇଥିଲେ କଣ ସେଟା ବୋଧେ ରାମକୁଣ୍ଡ କହୁଛନ୍ତି ନା ପଥର କୁଣ୍ଡ ରାମକୁଣ୍ଡ ଯୋଉ ରାମଚନ୍ଦ୍ର ଗାଧୋଇଥିଲେ ଯୋଉ ମାନେ ରାବଣକୁ ବଧ କଲା ପରେ ଯୋଉ ଏଇ ଗାଧୋଇଥିଲେ ସେ ଜାଗାରେ ଆମେ ଆସି ପହଞ୍ଚିଯାଇଛୁ। ଦେଖନ୍ତୁ ଲୋକମାନେ ଏଠି ଗାଧୋଉଛନ୍ତି ଏ ହେଲା ହଉଛି ସେ ରାମକୁଣ୍ଡ ମାନେ ରାବଣକୁ ବଧ କଲା ପରେ ଭଗବାନ ରାମଚନ୍ଦ୍ର ଏଇ ଜାଗାରେ ଗାଧୋଇଥିଲେ ପବିତ୍ର ହବା ପାଇଁ। ରାମଚନ୍ଦ୍ର ଭଗବାନ ମାରିଥିଲେ ରାବଣକୁ ମାରିଲା ପରେ ଏଇ ଜାଗାରେ ସେ ଗାଧୋଇଥିଲେ କାହିଁକି ଜଣେ ମାନେ ପଣ୍ଡିତକୁ ଯୋଉ ଆମ ବ୍ରାହ୍ମଣକୁ ମାରିଥିଲେ ନା ତ ପାପରୁ ମୁକ୍ତି ହବା ପାଇଁ ସେଇ ଜାଗାରେ ଗାଧୋଇଥିଲେ। ଆଉ ବର୍ତ୍ତମାନ ପାଣି ଶୁଖି ଯାଇଛି ଯେ ଆପଣ ଯାଇଥିବେ ବର୍ତ୍ତମାନ ସାଉଥ ସାଇଡ଼ରେ ଆଉ ପାଣି ବହୁତ ପ୍ରୋବ୍ଲେମ ଅଛି ତ ଏ ଜାଗାର ଦର୍ଶନ ହେଇଗଲା ଏମିତି ପ୍ଲେସ୍ଟା ଅଛି। ତାପରେ ସେପଟେ ଅଛି ଆମର ରାଧାକୃଷ୍ଣ ମନ୍ଦିର ଅଛି ସେପଟେ ଏଇ ଜାଗାରେ ଆମର ଯେଉଁ ରାମଚନ୍ଦ୍ର ରାବଣଙ୍କୁ ମାରିଲା ପରେ ତ ଗାଧୋଇଥିଲେ ଟିକେ କହିଲି ତ ଚାଲନ୍ତୁ ଟିକେ ପାଣି ଫାଣି ଛିଞ୍ଚିଦେବା ପବିତ୍ର ହେଇଯିବା। ରାମଚନ୍ଦ୍ରଙ୍କ ସ୍ଥାନକୁ ଆସିଛନ୍ତି ଦିଦି ବହୁତ ଦୋଳି ଲାଗିବ ଯାହା ଭାଇ ବାରଟା ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ ଦର୍ଶନ ତ ମୋତେ ହେଇନି ଆଗକୁ ହବାର ଅଛି ଅଖା ଦର୍ଶନ କରିକି ଆମେ ପଳେଇ ଆସିଛୁ। ଏବେ ପ୍ରଥମେ ଯେଉଁ 12-13ଟା ଖବର ଜାଗା ଅଛି କଭର କରିବି ଆପଣ ଏକ୍ସପ୍ଲୋର କରିବି ଆପଣ ଯେମିତି ଆସିବେ। ଆଉ ଏଇ ଜାଗାରେ ଦେଖନ୍ତୁ ଲୋକମାନେ ଆସୁଛନ୍ତି ଏଠି ଆମର ମାନେ ଭଗବାନଙ୍କର କିଛି ମୂର୍ତ୍ତି ଦିଆଯାଇଛି ଏଠି ଶିବଲିଙ୍ଗ ଅଛି ଏଇଠି ଦର୍ଶନ କରିଦିଏ ଲୋକମାନେ ବର୍ତ୍ତମାନ ଆସୁଛନ୍ତି ଦର୍ଶନ କରିକି ଯେଉଁ ଏରିଆ ଅଛି ଟିକେ ଦର୍ଶନ କରିକି କରିଦିଏ ତାପରେ ଆଗକୁ ଏମିତି କଣ୍ଟିନ୍ୟୁ ଭିଡ଼ିଓ ମୁଁ ଡିଟେଲ୍ ସେୟାର କରିବି ଆଉ। ସେପଟ ସାଇଡ଼ରେ ଆମେ ହେଉଛି ରାମକୁଣ୍ଡ ଦେଖିକି ଆସିଲେ ତ ଏଇଠି ଅଛି ଆମର ରାମ ମନ୍ଦିର ଇଏ ହେଲା ରାମ ମନ୍ଦିର ଅଛି ଭିତରେ ତ ଚାଲନ୍ତୁ ଯିବା ଭିତରକୁ ରାମକୁଣ୍ଡ ଦେଖିକି ଆସିଲେ ରାମ ମନ୍ଦିର ଦର୍ଶନ କରିବା ତ ଭିତରେ ଯିବା ରାମ ମନ୍ଦିର ଦର୍ଶନ କରିବା ଦେଖିବା ଛାଡ଼ୁ ଦେଖିବି ଡିଟେଲ୍ସ ପୁରା ଏଇ ଅଛି। ଦେଖନ୍ତୁ ରାମ ମନ୍ଦିର ରାମକୁଣ୍ଡ ସାମ୍ନାରେ ଅଛି ରାମ ମନ୍ଦିର ଲେଖା ହେଇଛି ଏପଟେ ଅଛି ଆମର ଏମିତି ପ୍ଲେସ୍ ଅଛି ଲୋକମାନେ ଆଦର ଦେଖନ୍ତୁ ବୁଲିକି ଆସୁଛନ୍ତି। ଆଉ ଏଠି ବତୀ ହେଉଛି ଭଗବାନ ରାମଚନ୍ଦ୍ର ମନ୍ଦିରର ଏଣ୍ଟ୍ରି ପ୍ରବେଶ ଦ୍ୱାରାଟା ଏଇଠି ରାଶି ଚକ୍ର ଦିଆହେଇଛି ଜଣେ ମଉସା ଆମର ଛିଡ଼ା ହେଇଛନ୍ତି ତାନ ବାକ୍ସ ଏଠି ଦିଆହେଇଛି ତ ଏଇବାଟେ ମନ୍ଦିରକୁ ଯିବା ପାଇଁ ରାସ୍ତା ଅଛି ଦେଖନ୍ତୁ ଇଏ ହେଲା ରାମଚନ୍ଦ୍ରଙ୍କ ମନ୍ଦିର ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ମନ୍ଦିର ଭିତରେ ଯାଇ ଦେଖିବା ସେ ଭିତରେ କ'ଣ ଅଛି। ବର୍ତ୍ତମାନ ଲୋକ ବହୁତ କମ୍ ଅଛନ୍ତି ଲାଗୁଛି ମନ୍ଦିର ବନ୍ଦ ଅଛି ଯାହାକି ମୁଁ ଆସିଛି ବର୍ତ୍ତମାନ ଖରା ଟାଇମ୍ରେ ଆସିଛି ସେଥିପାଇଁ ମନ୍ଦିର ବନ୍ଦ ଅଛି ଲାଗୁଛି ମାନେ ପର୍ଦ୍ଦା ଢଙ୍କା ହେଇଛି ପାଖକୁ ଜଣାପଡ଼ିବ ତ ଫାଇନାଲ ଦେଖନ୍ତୁ ମନ୍ଦିର ବନ୍ଦ ଅଛି କାହିଁକିନା ଖରା ଟାଇମ୍ରେ ଆସିଥିଲି ଆଉ କ'ଣ କରିବା ତ ଭିତରେ ମନ୍ଦିର ଦର୍ଶନ କରିବି ବର୍ତ୍ତମାନ ପାଇଁ ମୁଁ ବାହାରି ଯାଉଛି ବାହାରକୁ ଏଇଠି ବାହାରେ ଦେଖି ଦେଖିଲି ଗରୁଡ଼ ମହାରାଜଙ୍କର ତ ଦଶ ବନ୍ଧୁ ଆପଣ ତ ଜାଣିଥିବେ ଯେବେ ଆମର ଯୁଦ୍ଧ ହେଇଥିଲା ରାବଣ ସହିତ ଯୁଦ୍ଧ କରୁଥିଲେ ରାମଚନ୍ଦ୍ର ତ ଗରୁଡ଼ ମହାରାଜ ଭଗବାନ ଇନ୍ଦ୍ରଙ୍କ ରଥ ନେଇକି ଆସିଥିଲେ ରାମଚନ୍ଦ୍ରକୁ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ ଚାଲନ୍ତୁ ୟା ଆଖ ପାଖରେ ବାକି କ'ଣ ଜିନିଷ ଅଛି ତାକୁ ଏକ୍ସପ୍ଲୋର କରିବା କରି ସେପଟେ ଦର୍ଶନ କରି ଆସିଲା ପରେ ଏଇଠି ଦେଖନ୍ତୁ ଆମର ନାଗଦେବତା ମହାରାଜ ଯେଉଁ ଅଛନ୍ତି ନାଗଦେବତାଙ୍କର ବହୁତ ସାରା ମତଲବ ଛୋଟ ଛୋଟ ପଥରର ମାର୍ବଲରେ ମୂର୍ତ୍ତି ବନା ହେଇଛି ତ ଏଇଠି ଦେଖାଉଛି ଆପଣମାନଙ୍କୁ ବେକରେ ଦେଖନ୍ତୁ ଇଏ ତ ଆମର ଥିଲା ମନ୍ଦିର ଦର୍ଶନ କରିକି ଆସିଲେ ଯାହାକି ଇଏ ଆମର ହେଲା ନାଗଦେବତାଙ୍କର ଯେତିକି ନାଗଦେବତା ଅଛନ୍ତି ସବୁ ନାଗଦେବତାଙ୍କର ମତଲବ ଫଟୋ ଦିଆହେଇଛି ତ ଏଇଠି ଦେଖନ୍ତୁ ଶେଷ ନାଗଙ୍କର ମୂର୍ତ୍ତି ଅଛି ଏଇ ଜାଗାରେ ତ ପଛପଟର ସେଠି ଅଛି ଦୁଇଟା ତ ଠିକ୍ ଅଛି ଚାଲନ୍ତୁ ମୁଁ ଟିକେ ପ୍ରଥମେ ବୁଲି ଆସେ ଯେ ଯେଉଁ ଅଛି ଆମର ଟିକେ ପରିକ୍ରମା କରିଦିଏ ତାପରେ କଣ୍ଟ୍ରୋଲ ଭିଡ଼ିଓ ପୁଣି ନେକ୍ସଟ ପ୍ଲେସ୍ରେ ଦେଖାହବ ଆପଣ ହେଡ଼ ସାଇଡ଼୍ରେ ଆମର ଯେଉଁ ଯେତିକି ପ୍ଲେସ୍ ଥିଲା ସେ ରାମକୁଣ୍ଡ ଆଉ ରାମ ମନ୍ଦିର ଦେଖି ଆସିଲୁ ତ ପଛପଟର ଏଇଠି ଅଛି ଆମର ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି ଯାହାକି ସେଇଟା ଆମେ ଏକ୍ସପ୍ଲୋର କରିବୁ ଆସିଛି ଦେଖନ୍ତୁ ଏଇଠି ଅଛି ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି ମୋର କଲେକ୍ସି ଆଗରେ ଚାଲିଛନ୍ତି ସିକ୍ୟୁରିଟି ଅଛି ଆ ଭିତରେ ହେଲା ଆଉ ଦେବେ ମଧ୍ୟ ଡାଉଟ୍ ହେଉଛି ଦେଖିବା ଯଦି ଦେଲେ ତ ମୁଁ ଛାଡ଼ିବି ଏଇଠି ଦେଖନ୍ତୁ ସେ କଥା ମଣ୍ଡପ ଫେକ ମଣ୍ଡପ ଭଳିଆ ହେଉଛି ଏଠି ଅଛି କିଛି ଯେମିତି ପାଣି ଢାଳନ୍ତି ସେଭଳିଆ ପାଣି ଢାଳୁଛନ୍ତି ଗୋଟା ପ୍ଲେସ୍ଟା ମୁଁ ଆପଣଙ୍କୁ ଆଗ ପଟରୁ ଦେଖେଇବି। ତ ଦର୍ଶକ ବନ୍ଧୁ ଏଠି ଆପଣଙ୍କୁ ଛୁଟିଆ କଥା କହିଦେଖି ଶୁଣନ୍ତୁ ଆପଣ ଯେବେ ରାମସ୍ୱରଣ ଆସୁଛନ୍ତି ମନ୍ଦିର ଅଲଗା ଦର୍ଶନ କରିବା ପାଇଁ ଆସୁଛନ୍ତି ଖରାବେଳ ଟାଇମ୍ରେ ସବୁ ମନ୍ଦିର ପ୍ରାୟତଃ ବନ୍ଦ ରୁହେ ତ ଆପଣମାନେ ଯେବେ ଆସିବେ 12-10 ଏପଟରୁ ଆସିବେ ନହେଲେ 4 ପରେ ଆସିବେ। ଗିରି ଗୋବର୍ଦ୍ଧନ ପାହାଡ଼ ମାନେ ବନା ହେଇଛି ଡୁପ୍ଲିକେଟ୍ ବନା ହେଇଛି ମାନେ ଯେଉଁ ଅଛି ଛୋଟ ଛୋଟ ପଥର ଷ୍ଟୋନ୍ ଦେଇକି ବନା ହେଇଛି ଗିରି ଗୋବର୍ଦ୍ଧନ ପାହାଡ଼ ଠିକ୍ ଅପୋଜିଟ୍ ସାଇଡ଼୍ର ଏଠି ନର୍ତ୍ତକୀ ଆମର ଯେଉଁ ନର୍ତ୍ତକୀ ଯେଉଁ ଅଛନ୍ତି ସେମାନେ ପାଣି ଢାଳୁଛନ୍ତି ବଢ଼ିଆ ପ୍ଲେସ୍ଟା ଥିଲା ଦେଖନ୍ତୁ ଦିଆହେଇଛି ଗିରି ଗୋବର୍ଦ୍ଧନ ପାହାଡ଼ ଅଛି ବଢ଼ିଆ ଟେମ୍ପରେରୀ ବନା ହେଇଛି ତାକୁ ଥର୍ମାକୋଲ୍ ଦେହରେ ବନା ହେଇଛି ପ୍ଲସ୍ ଆମର ଭ୍ୟୁ ପୁରା ନେକ୍ସଟ ଲେବୁଲ୍ ଆସୁଛି ଦେଖନ୍ତୁ ଏଇଠି ତ ଠିକ୍ ଅଛି ଚାଲନ୍ତୁ ବର୍ତ୍ତମାନ ବାହାରି ଯିବା ନେକ୍ସଟ ପ୍ଲେସ୍ ଯେଉଁ ଅଛି ଆମର ଆଉ ଅଛି 12 4 ଖବର ହେଲା ଆହୁରି ଅଛି 8 ଚାଲନ୍ତୁ ନେକ୍ସଟ ପ୍ଲେସ୍କୁ ବାହାରିବା। ଫାଇନାଲି ବୁଲି ବୁଲି ଆସି ମୁଁ ପହଞ୍ଚିବ ଦେଖନ୍ତୁ ଏଇ ଯେଉଁ ପଥର ଅଛି ଯାହାକି ରାମ ସେତୁରେ ରାମଚନ୍ଦ୍ର ବସାଇଥିଲେ ଯେଉଁ ଫ୍ଲୋଟିଂ ଷ୍ଟୋନ୍ ଏଇ ମନ୍ଦିର ରଖିକି ପୂଜା କରାହେଉଛି ମୁଁ ତ ଟିକେ ଆଗକୁ ଗଲେ ଦେଖିବି ଆପଣମାନେ ଗୋଟେ କୁଣ୍ଡ ଟାଇପ୍ରେ ସେମାନେ ରଖିକି ବସୁଛୁ ଏଇ ହେଉଛି ସେ ମନ୍ଦିର ଦେଖନ୍ତୁ ପାଖରୁ ମଧ୍ୟ ମୁଁ ଦେଖାଉଛି ଏଇ ଯେଉଁ ଫ୍ଲୋଟିଂ ଷ୍ଟୋନ୍ ଥିଲା ସେଇ ଷ୍ଟୋନ୍ରେ ରଖିଥିଲେ ଏଇ ଦେଖନ୍ତୁ ଗୋଟେ ଛୋଟ କୁଣ୍ଡ ଟାଇପ୍ର କରିକି ସେମାନେ ରଖିଛନ୍ତି ବସୁଛନ୍ତି ମନା କରିଛି ସେମାନେ ଫଟୋ ଭିଡ଼ିବା ପାଇଁ ମନା କରିଛି ଯାହାକୁ ନୃଚ ସେବାକୁ ନେଇଗଲି ଏ ଜାଗା ହେଲା ଫ୍ଲୋଟିଂ ଷ୍ଟୋନ୍ ଆଉ ବଢ଼ିଆ ପ୍ଲେସ୍ଟା ଆପଣମାନେ ଯେବେ ରାମେଶ୍ୱର ଆସୁଛନ୍ତି ଆସି ଏଥର ବିଜୁଳି ଆଖ ପାଖରେ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ଆପଣ ଯଦି ବୁଲିବା ପାଇଁ ଚାହୁଁଛନ୍ତି କେଉଁ କେଉଁ ପ୍ଲେସ୍ ଅଛି କ'ଣ
आपण बुलाबे चाहुछन मते कमेंट कमेंट करतो मु आपण डिस्क्रिप्शन रे पिन कर देबे कोन अछि कोन नै पूरा बुलाबे पूरा डिटेल्स एक्सप्लोर कर दे दर्शन करके आसला परे हमर सपोर्ट तो थिला हमर राम जो रामचंद्र पत्थर बासला देखैली आ बचपन हनुमान अछि नु आपण थिला त बर्तन बेटा हला हमर नटराज मंदिर जहाँ की सपोर्ट साइड राम थिला जो अछि देखन पत्थर बासुछि रामचंद्र पत्र बासी जो तार एड कर देखे तो सब अपोजिट साइड रही नटराज मंदिर जी भितर को देखा नटराज मंदिर केमती अच्छे नटराज मंदिर शिवंकर जहाँकि शिवंकर गोटे अवतार खुशी नाची थे नाची के नटराज रूप नहीं थे तो से रूप ये हूँ गोटे रूप है शिवंग रूप है नटराज रूप ये भगवान नटराज मतलब शिवंकर मूर्ति अच्छे जहाँकि भगवान शिव नाची थे खुशी खुशी मग्ध नाची थे नटराज रूप धारण करते तो भगवान से ही रूप हूँ नटराज रूप आप देखेली तो ये देखो बेगर देखो लोक मैंने ये अच्छा पूजा मतलब पूजा कर रामेश्वर ये प्लेस अच्छी बढ़िया मतलब प्लेस शिवंग प्लेस तो चाहते बर्तमान बाहर जावा बर्तमान अलग अलग जगह जबार अच्छे तो सरगला बर्तमान ये लोकाल एरिया जितनी थी प्रायत सरगला आगे दूर अच्छे बर्तमान मो गाइडर जी अच्छी गाइडर से आगे अच्छे गाइडर पाक गाइडर आगे अच्छे गाइडर तो ताक जावा जाकिपर एट दूरदूर बाट जी अच्छे आउ जितना तो प्लेस अच्छी कवर करवा तो फ्रेंड्स बुला बुले सर आज गोटे आसिक बर्तमान गोटे नुआ जगह पहुंच जहाँकि जगार ना है लक्ष्मण तीर्थ आपन तो भिड आरंभ देखिए रामतीर्थम जो आरंभ है रामतीर्थम आज भिड आरंभ है रामचंद्र आपको माइला पर गाधे जगह ना है लक्ष्मण तीर्थम कहीं लक्ष्मण माई थे मेघनाथ को मेघनाथ को माइला पर लक्ष्मण ये जगह आस ब्रह्मत्यार मुक्ति पाई तो से दिन ये जगह ना हो दिखाई लक्ष्मण तीर्थम तो ये देखते मंदिर बहुत बढ़िया सुंदर अच्छे बहुत बढ़िया सजाई मंदिर बर्तमान मंदिर भितर को छाड़ू ना से मौसम पाई रखुच मैंने पादुआ विषय पाई प्रसाद नहीं पारे मुंडर मारी पारे मंदिर बढ़िया सुंदर अच्छी जो मैंने ब्रह्मत्यार मुक्ति पाया चाहते आसिक जगह गाधे पारे मंदिर तो बहुत बढ़िया अच्छे पा बर्तन रखाई लोक प्रसाद मंदिर सहित पोखरी भी बहुत बढ़िया अच्छे आगर मना कर देते कैमरा अलाउ ना तो ठीक है चलो जदि से भितर को छाड़ तो मुझे डिटेल्स किसी आपको सेयार कर प्लेसटा ये जहाँ से रामचंद्र जो देखिक आसते आप देखिए रामचंद्र जो गाधे थे कुंड रामचंद्र जो ब्राह्मण मैंने ब्राह्मण मारे पर ब्रह्महत्या करते गाधे थे तो लक्ष्मण भी ब्रह्महत्या करते ना तो आप पचारे कमी लक्ष्मण जो लक्ष्मण थे माई थे मेघनाथ से भी ब्राह्मण करते ना राम से लक्ष्मण गाधे जगह से पाप मुक्ति करते नेक्स्ट प्लेस को जीवन एपीजे अब्दुल कलाम आप सब जानते हैं एपीजे अब्दुल कलाम अच्छी जो घर था जहाँ से म्यूजियम में परिणत होती से जगह जी तो से जगह जाए देखा मुझे सेयार करी जी भितर को मोबाइल एलाउ करना जी एलाउ कले आपको सेयार करी एपीजे अब्दुल कलाम डिटेल्स चाहिए जी जल्दी जा अब्दुल कलाम घर पाखक तो से घर पाक गले घर पहुंचा बाकी देखा देखा मुझे चेस्टा करी भितर छाड़े एपीजे अब्दुल कलाम डिटेल्स सेयार करें।